नमस्कार मु आपण मानक फेवरेट एक्ट्रेस चांदनी आशा करू छी आपण माने बहुत भले रहिबे मु भी आगे बहुत भले रह छी आ आपण माने जानि कि बहुत खुशी हेबे आपण बहुत भल पाइबा देथिबा बहुत सपोर्ट करथिबा सो सत कथा आज 100तम अध्याय रे आ शेयर सब श्रेय जाउ छी खास आपण मानक पई आपण माने जदि आज पर्यंत मते एते भल पाइबा न देथांते ताहेले मु आपण मानक फेवरेट शो सत कथा को एई 100तम अध्याय रे केबे भी पहुंचेई पारे नथांते ସେଥିପାଇଁ ସତ କଥାକୁ ମିଳିଥିବା ସବୁ ଗାଳି ମୁଁ ନେଉଛି ମାନେ ଆପଣମାନଙ୍କର ଚାନ୍ଦିନୀ ନେଉଛି ଆଉ ସବୁ ଭଲ ପାଇବା ଆପଣଙ୍କୁ ଦେଉଛି ସବୁବେଳେ ଆପଣମାନଙ୍କ ପାଇଁ ଲଢ଼ିଛି ହେଲେ ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଯାଉଛି ଆଉ କଥା ହେବି ଆପଣମାନଙ୍କ ମନରେ କ'ଣ ଚାଲିଛି ସତ କଥାକୁ ଆପଣ କେତେ ଭଲ ପାଆନ୍ତି ସତ କଥାରୁ କ'ଣ ଚାହୁଁଛନ୍ତି ଆଉ ସତ କଥାରେ କେତେ ଲୋକଙ୍କୁ ଆପଣ ଭଲରେ ଚିହ୍ନିଛନ୍ତି କ'ଣ କଥା ହେବେ ତ ଚାଲନ୍ତୁ ମୋ ସାଙ୍ଗରେ ଅର୍ଗସ୍ରେ ପ୍ରସାରିତ ହୋଇଥିବା ସତକଥା ଏପିସୋଡ଼ର ମୁଁ ଜଣେ ବଡ଼ ଫ୍ୟାନ୍ ଯାହା ହୋଇ ସତକଥା ଏପିସୋଡ଼ ପାଇଁ ନାଇଁ ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ବଡ଼ ବଡ଼ ବିଜନେସ୍ମ୍ୟାନ୍ ହୁଅନ୍ତୁ କି ପୋଲିସ ହୁଅନ୍ତୁ ସେମାନଙ୍କର ସବୁ କଳାକାରନାମା ପର୍ଦ୍ଦାଫାସ୍ ହୋଇଛି ଯାହା ହଉ ଅର୍ଗସ୍ର ଏଇ ବଡ଼ ପ୍ରୟାସ ପାଇଁ ବହୁତ ବହୁତ ଧନ୍ୟବାଦ ଯେମିତିକି ମଝିରେ ଗୋଟେ ହେରାଫେରି ହୋଇଥିଲା ଚାଉଳ ଏବଂ ଡାଲିର ଯାହା ହଉ ଏଇ ସତକଥା ଏପିସୋଡ଼ ପାଇଁ ଆମ ପବ୍ଲିକ୍ମାନେ ବହୁତ ହେଲ୍ପ ପାଇଥିଲେ ଥ୍ୟାଙ୍କ ୟୁ ସୋ ମଚ୍ ଅର୍ଗସ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ସତକଥା ଏପିସୋଡ଼ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଚାନ୍ଦିନୀ ମ୍ୟାଡ଼ାମ୍ ଆପଣଙ୍କର ଏହି ସୁନ୍ଦର ଉପସ୍ଥାପନା ପାଇଁ ଏବଂ କଂଗ୍ରାଚୁଲେସନ୍ ଫର 100 ଏପିସୋଡ୍ ସତ କଥା ଏଗେନ୍ ଥ୍ୟାଙ୍କ ୟୁ ସୋ ମଚ୍ ଅର୍ଗସ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ସତ କଥା ନମସ୍କାର ଭାଇ କେମିତି ଅଛନ୍ତି ଭଲ ଅଛି ଖାଇଛନ୍ତି ଖୁସି ଅଛନ୍ତି ଖୁସି ଅଛି ଆଜି ଦିନଟା କେମିତି କଟିଛି ଆଜି ଦିନ ବହୁତ ବଢିଆ କଟିଛି ବଢିଆ କଟିଛି ମୁଁ ଆସିଯାଇଛି ଆଉ ଟିକେ ବଢିଆ କଟିବ ଅର୍ଗସ୍ ପେଜ୍ ରେ ଆସୁଥିବା ସତ କଥା ଶୋ ଦେଖନ୍ତି ହଁ ଦେଖେ ଭଲ ଲାଗେ ଭଲ ଲାଗେ କେତେ ଭଲ ଲାଗେ ବହୁତ ଭଲ ଲାଗେ ଆଜିକାଲି କମ୍ପିଟିସନ ମାର୍କେଟରେ ବହୁତ ଗୁଡ଼େ ନ୍ୟୁଜ୍ ଆସୁଛି ବହୁତ କଥା ଆସୁଛି ବହୁତ ଗୁଡ଼େ ସୋସ୍ ବି ଆସୁଛି ଏଇ ଶୋ କେତେ ଡିଫରେଣ୍ଟ ଅନ୍ୟ ଶୋ ଠାରୁ ବହୁତ ଭଲ ସେ ସତ କଥା ହିଁ ଦେଖାଏ ଆଉ ବହୁତ ଜିନିଷ ଆମେ ସତ ବି ଜାଣିବାକୁ ପାଉ ଅଲଗା ଚ୍ୟାନେଲ ଅପେକ୍ଷା ସେ ବହୁତ ଭଲରେ ଦେଖାଏ ଆଜି ପର୍ଯ୍ୟନ୍ତ କେତେଟା ଏପିସୋଡ୍ ଦେଖି ସବୁ ଶୋ ଏପିସୋଡ୍ ଦେଖିଛି ଦେଖିଛନ୍ତି ସବୁଠୁ ଭଲ କୋଉଟା ଲାଗିଥିଲା ପୁଲିସଙ୍କ ବିଷୟରେ ଯୋଉ ଆସିଥିଲା ନାଇଁ ପୋଲିସକୁ ନେଇକି ଆମେ ବହୁତ ଗୁଡେ ଏପିସୋଡ୍ ଦେଖେଇଛୁ ବହୁତ ଗୁଡେ ଘଟଣାକୁ ନେଇ ଦେଖେଇଛୁ ସ୍ପେସିଫିକ ଆପଣଙ୍କୁ ପୋଲିସକୁ ନେଇକି କୋଉ ଘଟଣାଟା ବେଶୀ ପ୍ରଭାବିତ କରିଛି ଗଞ୍ଜେଇ ଯୋଉ ଏପିସୋଡ୍ଟା ଥିଲା ଆପଣଙ୍କର ସେଇଟା ମତେ ବହୁତ ଭଲ ଲାଗିଲା କାହିଁକି ଭଲ ଲାଗିଲା ଆପଣଙ୍କର କଥାବାର୍ତ୍ତା ଯୋଉ ତାଙ୍କ ସହିତ ଫେସ୍ ଯୋଉ କଲେ ସେଥିପାଇଁ ମତେ ବହୁତ ଭଲ ଲାଗିଲା ସେ ସିନ୍ଟା ଖାକି କ୍ରିମିନାଲ ଚୌଥ ଉଦ୍ୟୋଗ ଖାକିର ସୁରକ୍ଷାରେ ଗଞ୍ଜେଇ କାରବାର ପୋଲିସ ହାତରେ ଧରାପଡ଼ିଥିବା ଗଞ୍ଜେଇ କାରବାରର କାରପଟଦାର ହେଉଛନ୍ତି ଏହି ଦୁଇ ପୋଲିସ କର୍ମଚାରୀ ଭଲ କରି ଦେଖନ୍ତୁ ଏମାନଙ୍କ ଚେହେରାକୁ ବହୁତ ଧନ୍ୟବାଦ ଏମିତି ଦେଖୁଥାନ୍ତୁ ଭଲ ପାଇବା ଦେଉଥାନ୍ତୁ ଆଗକୁ ଆମେ ଆହୁରି ବଢିଆ ବଢିଆ କଥା ଆପଣଙ୍କୁ ଦେଖେଇବୁ ଥ୍ୟାଙ୍କ ୟୁ ୱେଲକମ୍ ଅର୍ଗସ୍ରେ ପ୍ରସାରିତ ହେଉଥିବା ସତ କଥା ଶୋ ଆପଣ ଦେଖନ୍ତି ସବୁବେଳେ ଦେଖନ୍ତି କେମିତି ଲାଗେ ଭଲ ଲାଗେ ସେଇ ଭିତରୁ କୋଉ ନ ଭଲ ଲାଗେ ଆପଣଙ୍କୁ କ'ଣ ଖରାପ ଲାଗେ ଆପଣଙ୍କୁ ଆପଣଙ୍କର ଗୋଟେ ଆସିଥିଲା ମଝିରେ ଲାଟ୍ରିନ୍ ଉପରେ ଗୋଟେ ଇସ୍ୟୁ ଆସିଥିଲା ସ୍ୱଚ୍ଛ ଭାରତ ଅଭିଯାନରେ ଲାଟ୍ରିନ୍ ଫାଟ୍ରିନ୍ କରାହେଉଛି ବେଳେବେଳେ ବି ଲାଟ୍ରିନ୍ କରାଯାଉନି ଫେକ୍ ବିଲ୍ କରିକି ପଇସା ନେଇଯାଉଛନ୍ତି ଜଣ ଜଣଙ୍କ ଘରେ ପୁରା ଯେତେ ଜଣଙ୍କର ଆଧାର କାର୍ଡ଼ ଅଛି ସମସ୍ତଙ୍କ ନାଁରେ ବିଲ୍ ହେଇଛି କିନ୍ତୁ ସେଟା କମ୍ପ୍ଲିଟ୍ ନ ହୋଇକି ବି ପଇସା ଇସ୍ୟୁ ହେଇଯାଏ ଶୌଚାଳୟ ଟଙ୍କାକୁ କରିଦେଲେ ଚଳୁ ଦଲାଲ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଫସୁଛନ୍ତି ହିତାଧିକାରୀ ଫଳକରେ ସୀମିତ ବାହ୍ୟ ମଳମୁକ୍ତ ପଞ୍ଚାୟତ ଆପଣ ଯଦି ଭାବନ୍ତୁ ସେ ଗାଁର ଲୋକ ହେଇଥାନ୍ତେ ଆପଣ କ'ଣ କରିଥାନ୍ତେ ସତ କଥା ଏଇସବୁ ଉପରେ କିଛି ପ୍ରଭାବ ପକାଉଛି ନିଶ୍ଚିନ୍ତ ପକାଉଛି ଅର୍ଗସ୍ ଗୋଟେ ଭଲ ପ୍ରୟାସ କରୁଛି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଥ୍ୟାଙ୍କ ୟୁ ଅର୍ଗସ୍ ଚ୍ୟାନେଲ ସତ କଥା ପ୍ରୋଗ୍ରାମଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ ଆଉ ମୁଁ ଇଆଡ଼େ ଗୋଟେ ରେଗୁଲାର ଭିୟର ଆଉ ଅର୍ଗସ୍ ଚ୍ୟାନେଲ ତରଫରୁ ଅନ୍ୟାୟ ବିରୁଦ୍ଧରେ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଆଉ ମୁଁ ଆଗକୁ ଚାହୁଁଛି ଏଇଟା ଜାରି ରହୁ ନମସ୍କାର କେମିତି ଅଛନ୍ତି ଭଲ ଅଛି କ'ଣ ଗୋଟେ ଖଟି ଚାଲିଛି ସେମିତି ଗୋଟେ ଛୋଟ ଆଜି କ'ଣ ଦିନଟା କେମିତି କଟିଛି ଦିନଟା ଠିକ୍ଠାକ୍ କଟିଛି ଅର୍ଗସ୍ ପେଜ୍ରେ ଗୋଟେ ଶୋ ଆସୁଛି ସତ କଥା କେବେ ଦେଖିଛନ୍ତି ହଁ ଦେଖିଛି ଦେଖିଛ ଆଜ୍ଞା କେମିତି ଲାଗେ ଭଲ ଲାଗେ ସ୍ପେସିଫିକ୍ କେଉଁଟା ଭଲ ଲାଗେ ଆପଣଙ୍କ କ୍ୟାରେକ୍ଟରଟା ମୋ କ୍ୟାରେକ୍ଟର ଆପଣଙ୍କୁ ସ୍ପେସିଫିକ୍ କେଉଁ ପାର୍ଟଟା ଭଲ ଲାଗିଥିଲା କେଉଁ ଏପିସୋଡ଼ଟା ଯେଉଁ ଏବେ ରିସେଣ୍ଟ କରିଥିଲେ ନବଦାସର ଗୋଟେ
ଆପଣଙ୍କ ମନ୍ତ୍ରୀଙ୍କ ପଛରେ ପଡ଼ିଯାଇଛନ୍ତି କୋଭିଡ଼ରେ ବି ଭଲ କିଛି ଜିନିଷ ହେଇଥିବ ସେଥିପାଇଁ ତ 20 ଗାଡ଼ି ଆସିଗଲା ମଧ୍ୟରେ ଗୋଟେ ନ୍ୟୁଜ୍ ବାହାରିଥିଲା ଆପଣ ଜାଣିଥିବେ ମାସ୍କ ପାଇଁ ଗୋଟେ ଚାଲିଥିଲା ସବୁ ନେଇଗଲେ କାହାକୁ ମାସ୍କ ମିଳିଲାନି ତାପରେ ବହୁତ ବାଣ୍ଟିଦେଲୁ ଆମେ ତାଙ୍କରି ସରକାର ଅଛି ସେ ତ ସବୁ କରିବେ ନା ଆଉ କିଏ କରିବେ ସରକାର ଯାହାର ସେଇ ତ କରିବେ ମୋର ସମ୍ପତ୍ତି କ'ଣ ମୋର ବ୍ୟକ୍ତିଗତ ସମ୍ପତ୍ତି ମୋର ବ୍ୟକ୍ତିଗତ ସମ୍ପତ୍ତି ନୁହଁ ଆମର ଧର ପରିବାରରେ କିଏ ବିଜନେସ୍ କରୁଥିବ ତାର ସମ୍ପତ୍ତି ବଢ଼ିପାରେ ଜଣେ ବ୍ୟବସାୟ କଲେ କ'ଣ ତାକୁ ଲସ୍ରେ କରିବା ପାଇଁ କରିବ ସେ ମୋର ନିଜ ସମ୍ପତ୍ତି ବଢ଼ିନଥିବ ହଁ ଆମ ପରିବାର କିଏ ମୋର ବିଭିନ୍ନ ରିଲେସନ୍ ମୋ ପରିବାର କିଏ ସବୁ ଯେଉଁମାନେ ବ୍ୟବସାୟ କରନ୍ତି ବ୍ୟବସାୟ କରୁଥିବେ ଏବଂ ନିଶ୍ଚିତ ଭାବରେ ବ୍ୟବସାୟ କଲେ ତାଙ୍କୁ ତ ଲାଭ ପାଇଁ କରିବେ ଇଣ୍ଡୁକୁ ଯାଇ ଗୋଟେ ଗୋଟେ ଲୋକ ବି ଚେଞ୍ଜ ହୁଅନ୍ତୁ ଯୋଉ ଯାଏଁ ଗୋଟେ ଗୋଟେ ଲୋକ ଚେଞ୍ଜ ନ ହୋଇଛନ୍ତି ସେଇ ଯାଏଁ କେବେ ବି କେହି ସଂସାର ଚେଞ୍ଜ ହେଇପାରିବନି କି ଗଭର୍ଣ୍ଣମେଣ୍ଟ ଚେଞ୍ଜ ଆପଣ ତାଙ୍କୁ କହିବେ ଚୁପ୍ ରୁହନ୍ତୁ ସେ ତାଙ୍କୁ କହିବେ ଚୁପ୍ ରୁହନ୍ତୁ କିଛି ଲାଭ ନାହିଁ ନିଜେ ସଚେତନ ହବାକୁ ପଡିବ ଆକ୍ଚୁଆଲି ନିଜେ ଦେଖିବାକୁ ପଡିବ ଜିନିଷଟା ଆକ୍ଚୁଆଲି କ'ଣ ପ୍ରାକ୍ଟିକାଲ ଆମେ ଜାଣିବା ଦରକାର ଓଡ଼ିଶା ଆମ ଘର ଆମେ ଆମ ଘରକୁ ସଜାଡ଼ିବା କେହି ଆମକୁ ଆସିକି ହର୍ଟ ନ କରୁ ଅର୍ଗସ ଚ୍ୟାନେଲର ସତକଥା ପ୍ରୋଗ୍ରାମଟା ମୁଁ ତାର ପ୍ରତ୍ୟେକ ଏପିସୋଡ ଦେଖେ କାହିଁକିନା ମୋତେ ସେ ପ୍ରୋଗ୍ରାମଟା ବହୁତ ଭଲ ଲାଗେ ଓଡ଼ିଶାରେ ଯେତିକ ଦୁର୍ନୀତି ବିଷୟରେ ଏ ପ୍ରୋଗ୍ରାମଟା ବେଶୀ ହାଇଲାଇଟ୍ କଲାଣି ଆଉ ସେ ଅର୍ଗସ ଚ୍ୟାନେଲର ମୁଁ ଅର୍ଗସ ଚ୍ୟାନେଲକୁ ଧନ୍ୟବାଦ ଏଇଥିପାଇଁ ଦେବି ଯେ ଏଭଳିଆ ଗୋଟେ ପ୍ରୋଗ୍ରାମ ଆମ ଓଡ଼ିଶାକୁ ଆଣିପାରିଛି ଭଗବାନ କରନ୍ତୁ ଆହୁରି ବି ବଢ଼ିଆ ହଉ ଅର୍ଗସ ପେଜ୍ରେ ଗୋଟେ ଶୋ ଆସିଛି କେବେ ଦେଖିଛନ୍ତି ଭଲ ପାଆନ୍ତି କ'ଣ ପାଇଁ ଭଲ ପାଆନ୍ତି ସତକଥାରେ କୋଉ ଟପିକଟା ଆପଣଙ୍କୁ ନେତାଙ୍କୁ ନେଇକି ଯେତେବେଳେ ହଉଛି ମାନେ ବହୁତ ଦୁର୍ନୀତି ଧରାଯାଇଛନ୍ତି କିନ୍ତୁ ଏହାର ଯେଉଁ ମୁଖିଆ ମୁଣ୍ଡ ଯିଏ ଆମ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ମନ୍ତ୍ରୀ ଜଙ୍ଗଲ ମନ୍ତ୍ରୀ ସିଏ ଭିତରେ ବି ବହୁତ ସଂଶ୍ଲିଷ୍ଟ ଅଛନ୍ତି ନଥାଇକି ତାଙ୍କର କ'ଣ ଅଜଣାରେ ସବୁ ଏତେ ଚୋର ହେଉଛି ସିଏ କ'ଣ ଜାଣିପାରୁନାହାନ୍ତି ବର୍ତ୍ତମାନ ମାର୍କେଟକୁ ଅର୍ଗସ ଆସିଲା ପରେ ଆମେ ସତ୍ୟକୁ ସତ୍ୟତା ପରେ ପ୍ରମାଣିତ କରୁଛନ୍ତି ଏମାନେ କିନ୍ତୁ ପୋଲିସ ମନ୍ତ୍ରୀ ଏମାନେ ସବୁ ସମସ୍ତେ ଭଲ କଥା କହନ୍ତି କିନ୍ତୁ ଭିତରେ ଅଲଗା ପ୍ରକାର ସବୁ କାମ ସବୁ ତ ଆମେ ପବ୍ଲିକ ଲୋକମାନେ ଆମେ ତ ପବ୍ଲିକ ଲୋକମାନେ କ'ଣ ମାନେ ସମସ୍ତେ ସତର୍କ କହିବେ ସତ୍ୟ ସତ୍ୟ ମାନେ ସତ୍ୟତା କଥା ସବୁ ମୋତେ ଲାଗୁଛି ଆମେ ସମସ୍ତେ ବୋକା ବହୁତ ଧନ୍ୟବାଦ ଆଗକୁ ଏମିତି ସପୋର୍ଟ କରୁଥାନ୍ତୁ ଆଗକୁ ଠିକ୍ ଡିସିସନ୍ ନିଅନ୍ତୁ ଥ୍ୟାଙ୍କ ୟୁ ନମସ୍କାର ମୁଁ ଅଜୟ ଫ୍ରମ୍ ଜଗତସିଂହପୁର ଆପଣଙ୍କ ଚ୍ୟାନେଲ ଅର୍ଗସ ଟିଭି ମାଧ୍ୟମରେ ପ୍ରସାରିତ ସତକଥା କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଆଉ ଉଚ୍ଚକୋଟୀର ଆପଣଙ୍କର ସଫଳତା ଏମିତି ଆଗକୁ ଆହୁରି ହେଉ ଆପଣମାନେ ଆମମାନଙ୍କୁ ବା ଦର୍ଶକମାନଙ୍କୁ ଏମିତି ଦୈନନ୍ଦିନ ଘଟୁଥିବା ସମାଜରେ ସତ କଥାକୁ ଲୋକଲୋଚନକୁ ଆଣନ୍ତୁ ହାଇ ଭାଇ ହାଇ କ'ଣ ନା ସୁଶାନ୍ତ ଘରେ କେଉଁଠି ଛତିଆ ଏଇଠି ଦୋକାନ କରିଛନ୍ତି କେତେ ବର୍ଷ ହେଲାଣି ମୁଁ 10 ବର୍ଷ ହେଲା ଅଛି 10 ବର୍ଷ ହେଲାଣି ଏତେ ଲୋକଙ୍କ ସହିତ ଡେଲି ଡେଲି କଥା ହଉଥିବେ କ'ଣ ଶିଖିଛନ୍ତି ଭଲ କଥା ଶିଖିଛି ଆଉ କ'ଣ ଶିଖିଛି ଅର୍ଗସ ପେଜ୍ରେ ଗୋଟେ ଶୋ ଆସିଛି ସତ କଥା କେବେ ଦେଖିଛନ୍ତି ହୁଁ ଦେଖିଛି ଭଲ ଲାଗେ ଭଲ ଲାଗେ କେତେ ଭଲ ଲାଗେ ବହୁତ ଭଲ ଲାଗେ ସେଇଥିରେ ଏପିସୋଡ ଆପଣଙ୍କୁ କୋଉ ଏପିସୋଡ ବେଶୀ ଭଲ ଲାଗିଥିଲା ରିଲେସନ ପାଇଁ ସିଲେକ୍ସନ ରିଲେସନ ପାଇଁ ସିଲେକ୍ସନ କଳାହାଣ୍ଡିରେ ଲଜ୍ଜା ବିଜୁ ପକ୍କା ଘର ନେବ ତ ପ୍ରଥମେ ରିଲେସନ ରଖ ରିଲେସନ ରଖିଲେ ଘର ପାଇବାକୁ ହେବ ସିଲେକ୍ସନ ସରକାରୀ ଯୋଜନାରେ ଘର ପାଇବା ପାଇଁ ସରପଞ୍ଚଙ୍କର ଅଘୋଷିତ ଫତୁଆ ଜଣେ ଯୁବତୀଙ୍କୁ ଏପରି କହି ଏବେ ବିବାଦକୁ ଆସିଛନ୍ତି ବିଜେଡି ଦଳର ନେତା
तथा सालेपाली पंचायतर सरपंच रमेश चंद्र साहू। आपण जदि मैडम कर किछ रिलेशन हे थांते आ आपण को भौणी होंतु कि वाइफ होंतु कि मां होंतु जे भी तांको जणे गोटे सरपंच एमटी अप्रोच करि थांते जे आपण किछ घटना घटंतु तापर आमे घटना घटेबु तले आपण कोन घटनाटा घटे थांते आमे कय पय चाहुचु एमिति खराब कथा न कहि कि भल लोक ओळे रहियो से माने भल लोक नुहंति से माने पिटा खंड जति कि पिटरे पडिबो तति कि पाटरु बाहरिबो ठीक अछि। जन्म मृत्यु छु धार मागिथिबा किछ मुहूर्त आउ जो मुहूर्त को आमे सेलिब्रेट करके बितेबा कथा किंतु आमे कौन करूँ केबे कहाँ को दुख देखी केबे निजे दुख पाई बितौ सत कथा कि नहीं सत कथा सब बेले मु चेष्टा करी आपण माने खुशी रुहंतु आ समस्त खुशी कारण बनंतु आ सबुठ बड़ कथा है अन्याय देखंतु नहीं मोर खाली जगन्नाथ पाखरे एतिक प्रार्थना आज पर्यंत जमी आप सत कथा को सपोर्ट कर भल पाइबा देहेतम एपिसोड्रे पहुँचे पार्टी सेमती आग को आहरी भल पाइबा दिंतु आहरी सपोर्ट करूँ से शहेर आर पटे आहरी सुनु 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 लगि जाऊ मानने बहुत एपिसोड एमती अनलिमिटेड एपिसोड आपण मानी मुसे खुशी था भले था निजे हसंतु अग को हसंतु नमस्कार।